ଟ୍ୟାକ୍ସି ଆଉ ରାସ୍ତାରେ ଚାଲିବନି, ଆକାଶରେ ଉଡ଼ିବ। ଏବେ ସମସ୍ତେ ଟ୍ୟାକ୍ସିରେ ବସି ଉଡ଼ାଜାହାଜର ମଜା ନେବେ। ଏବେ ଟ୍ୟାକ୍ସିରେ ବସି ଆକାଶ ମାର୍ଗରୁ ସହର ବୁଲିବେ। ଏସବୁ କଥା ଶୁଣି ଆପଣ କିଛି ବୁଝିପାରୁନଥିବେ ନା, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ବିଶ୍ୱରେ ପ୍ରଥମ ଥର ଆରମ୍ଭ ହୋଇଛି ଉଡ଼ନ୍ତା ଟ୍ୟାକ୍ସି, ଯାହା ଇତିହାସ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି। ଜର୍ମାନର ଏକ କମ୍ପାନୀ ଭୋଲିକପ୍ଟର ଫ୍ରେଞ୍ଚ କର୍ତ୍ତୃପକ୍ଷଙ୍କ ସହିତ ମିଶି ଏହି ଏୟାର ଟ୍ୟାକ୍ସି ସେବା ପ୍ରଦାନ କରିବାକୁ ଯୋଜନା କରିଥିଲେ। ସୂଚନା ଅନୁଯାୟୀ ପ୍ୟାରିସ୍ ଅଲମ୍ପିକ୍ସରେ ଯୋଗ ଦେବାକୁ ଆସିଥିବା 6 ଲକ୍ଷ ଦର୍ଶକଙ୍କୁ ଏହି ଉଡ଼ନ୍ତା ଟ୍ୟାକ୍ସି ସେବା ଯୋଗାଇ ଦିଆଯିବ। ଏହି ଟ୍ୟାକ୍ସିକୁ ବିମାନ ବନ୍ଦରରୁ ଅଲମ୍ପିକ୍ସ ଆୟୋଜିତ ହେଉଥିବା ଗାଁଗୁଡ଼ିକ ମଧ୍ୟରେ ସ୍ଥାନାନ୍ତର କରାଇବା ପାଇଁ 5ଟି ରୁଟ୍ ଅଫର୍ ହେବ। ଗବେଷକଙ୍କ କହିବା ଅନୁଯାୟୀ ସହରରେ ହେଉଥିବା ଅତ୍ୟଧିକ ଟ୍ରାଫିକ୍ ସମସ୍ୟା ଏବଂ ଜନସାଧାରଣ ଭିତ୍ତିଭୂମି ଉପରେ ଅତିରିକ୍ତ ଚାପ କମ୍ କରିବା ପାଇଁ ଏହିଭଳି ବନ୍ଦୋବସ୍ତ କରାଯାଇଛି। ଭୋଲିକପ୍ଟରର ସିଓ ଡାର୍କୋ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଏବଂ ଲୋକଙ୍କ ପାଇଁ ଏହା ଏକ ନୂଆ ଅନୁଭୂତି ହେବ। ଆଉ କିଛି ବର୍ଷ ଭିତରେ ଲୋକମାନେ ଏହି ଟ୍ୟାକ୍ସିକୁ ଏକ ସାଧାରଣ ପରିବହନ ଭାବରେ ବ୍ୟବହାର କରିବେ। ପାଇଲଟ୍ ବେଡ଼ଜନ୍ ଫୟମ୍ କହିଛନ୍ତି ଯେ ଏହି ଉଡ଼ନ୍ତା ଟ୍ୟାକ୍ସିରେ ଏକ ସ୍ୱତନ୍ତ୍ର ବ୍ୟାଟେରୀରେ ଟେକ୍ନୋଲୋଜି ରହିଛି, ଯାହା ବିମାନ ପରିବହନ କରୁଥିବା ଯାତ୍ରୀଙ୍କ ଦୂରତା ଏବଂ ସଂଖ୍ୟାକୁ ସୀମିତ କରିବ, ଯାହାଫଳରେ ଯାତ୍ରା ବେଳେ କୌଣସି ଅସୁବିଧା ହେବନି। 2024 ପ୍ୟାରିସ୍ ଅଲମ୍ପିକ୍ ସମୟରେ ଉଡ଼ନ୍ତା ଟ୍ୟାକ୍ସି ଏକ ପ୍ରାଥମିକ ପରିବହନ ମାଧ୍ୟମ ହେବାକୁ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।